ଆପଣମାନଙ୍କର ଦେବ ଏବଂ ଆପଣମାନେ ଦେଖୁଛନ୍ତି ଦେବ ବ୍ଲଗ 3111। ତ ଆଜିର କଣ୍ଟେଣ୍ଟ ତ ଜାଣିପାରୁଛନ୍ତି ୟାକୁ ଦେଖିକି। ତ ଇଏ ହେଲା ଜ୍ୟାକ୍ ଫ୍ରୁଟ୍, ତା ମାନେ ପଣସ। ତ ଇଏ ହେଲା କଷି ପଣସ, ଯାହାକୁ ମାନେ ଗାଁରେ ବି ଇଞ୍ଚଡ଼ କହନ୍ତି। ତ ଆଜି ଆମେ ଇଞ୍ଚଡ଼ର କଷା କରିବା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଫଟାଫଟ ଯାଇକି ରେସିପି ଆରମ୍ଭ କରିଦେବା। ତ let's ଜୋ। ତ ଏବେ ଆମେ ୟାକୁ କାଟିବା। ତ କାଟିବା କେମିତି, ଆପଣମାନେ ଦେଖନ୍ତୁ। ତ ଆପଣ ବି ସେଇ ଷ୍ଟାଇଲର କାଟିବେ, ହେଲା? ତ ଚାଲନ୍ତୁ ଦେଖିବା। No, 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 no. କାଟିଦେଲି ବହୁତ କଷ୍ଟରେ, ବାକି ଆଗକୁ ଆଉ ଜଣେ କାଟିବେ, ମୁଁ ପାରିବିନି। ତ let's do। ତ ଭଲ ଭାବରେ ଦେଖି ନିଅନ୍ତୁ କେଉଁ ପ୍ରୋସେସ୍ରେ ପଣସକୁ କଟାଯାଉଛି, କେଉଁ ଜାଗା ତାର ବାଦ କରାଯାଉଛି, କେମିତି ଚୋପା ଛେଲା ଯାଉଛି। ଭଲ ଭାବରେ ଦେଖି ନିଅନ୍ତୁ, ପଛରେ ମୋତେ ଦୋଷ ଦେବେନି ଯେ ଭାଇ, ଆମେ ଜାଣିପାରିଲୁନି। ତ ସେଥିପାଇଁ କହୁଛି, ଭଲ ଭାବରେ ଦେଖି ନିଅନ୍ତୁ। ଆଉ ଗୋଟେ କଥା ହେଲା, ମ୍ୟାକ୍ସିମମ୍ ଲୋକ ହାତରେ ତେଲ ଦେଇକି ପଣସକୁ କାଟନ୍ତି, କିନ୍ତୁ ସେଇଟା ବହୁତ ଭୁଲ ଏବଂ ଡେଞ୍ଜର ବି। କାରଣ ମୁଁ କହୁଛି ଯେ ଆପଣ ହାତରେ ତେଲ ଦେଇଦେବେ, ତେଲ ଦେଇଦେଲା ପରେ ହାତଟା ସ୍ଲିପ୍ ହେବ, ଆଉ ପଣସ ଟିକେ ଟାଣ ଜିନିଷ, ତ ତାକୁ କାଟିଲା ବେଳେ ହୁଏତ ଆପଣଙ୍କ ହାତ କାଟିବାର ସମ୍ଭାବନା ଅଛି। ତ ତେଲ ଦେବେ ନାହିଁ, ଏମିତି ପ୍ରୋସେସ୍ରେ କାଟିବେ, ପାଣିରେ ପକାଇଦେବେ, ଲାଷ୍ଟରେ ବରଂ ହାତକୁ ତେଲରେ ସଫା କରିନେବେ, ବାସ୍, ସେଟା ସିକ୍ୟୋର। ନହେଲେ ତେଲ ଦେଇଦେଲେ ହାତ କାଟିବାର ସମ୍ଭାବନା ଥାଏ। ତ କେୟାରଫୁଲି ତାକୁ ଟିକେ କାଟିବେ। ଏ ଆଣ୍ଟିକୁ ବହୁତ ବହୁତ ଧନ୍ୟବାଦ ଜଣେଇବି, କାରଣ ଏ କାମ ମୋ ଦ୍ୱାରା କେବେ ବି ସମ୍ଭବ ହେଇନଥାନ୍ତା। ଆଣ୍ଟି ବହୁତ ହେଲ୍ପ କଲେ ମୋତେ। ତ ମୋ ତରଫରୁ ଆଉ ଆମ ୟୁଟ୍ୟୁବ୍ ପରିବାର ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ହିଞ୍ଚଡ଼ ରେଡ଼ି ହେଇଗଲା। ଏଇ ଦେଖନ୍ତୁ, ପୁରା ଜରି ଭିତରେ ପ୍ୟାକ୍ ଅଛି। ତ ଚାଲନ୍ତୁ, ଫଟାଫଟ ରୋଷେଇ ଆରମ୍ଭ କରିଦେବା। ତ let's ଜୁ। ତ ଗୋଟେ ଷ୍ଟିଲ୍ ବାଉଲ୍ ନେବେ ଏବଂ ସେଥିରେ ପଣସ ଗୁଡ଼ାକୁ କାଢ଼ି ନେବେ ଆଉ ତାକୁ ପାଣିରେ ଟିକେ ବତୁରି ଦେବେ। ଏମିତି ବତୁରି ଦେବେ ଏବଂ ତା ସହିତ ଦୁଇଟି ଆଳୁ ଏଡ଼୍ କରିବେ। ଦେଖନ୍ତୁ, ଏଇଭଳିଆ ଛେଲି ନେବେ ଆଉ ଏଇଭଳିଆ ପିସ୍ କରିକି ତା ସହିତ ମିଶାଇ ଦେବେ। ବାସ୍, ହେଇଗଲା। ଏମିତି ତାକୁ ଛାଡ଼ି ଦିଅନ୍ତୁ। ଏବେ ଆମେ କଢ଼ା ଲଗେଇଲେ ଆଉ କଢ଼ାରେ ହାଫ୍ ଲିଟର ପାଣି ଢାଳିଦେବା। ପାଣି ଗରମ ଟିକେ ହେଇଗଲେ ତା ଦେହରେ ଆମେ ସେ ଯେଉଁ କଟା ପଣସ ଆଉ ଆଳୁ ଅଛି, ତାକୁ ଛାଣିକି ୟା ଦେହରେ ପକାଇଦେବା। ପକାଇ ଦେଇ ସାରିଲା ପରେ ୟା ଦେହରେ ଟିକେ ଲୁଣ ଆଉ ହଳଦୀ ପକାଇ ଦେଇକି ତାକୁ ମିନିମମ୍ 8ରୁ 10 ମିନିଟ୍, ମିନିମମ୍ 8ରୁ 10 ମିନିଟ୍ ତାକୁ ଆମେ ଢାଙ୍କା ମାରିକି ତାକୁ ସିଝେଇବା। ତ ବର୍ତ୍ତମାନ ଆମେ ଲୁଣ ଆଉ ହଳଦୀ ପକାଇ ଦେଇଛେ। ଭଲ ଭାବରେ ହେଇଗଲା। ତାକୁ ଏବେ ଢାଙ୍କିଦେବା। ବାସ୍, ହେଇଗଲା। ତ ଏବେ ତାକୁ ଆମେ ଛାଣି ଆଣିବା ଷ୍ଟିଲ୍ ବାଉଲ୍କୁ। ଆଉ ସେ ୱେଷ୍ଟେଜ୍ ପାଣି ଫିଙ୍ଗିଦେବା। କଡ଼ାଟା ବସେଇଦେବା ସେଠି ଆଉ ସେଥିରେ ଟିକେ ହାଲକା ଲୁଣ ଆଉ ହାଲକା ହଳଦୀ, ଲଙ୍କା ଗୁଣ୍ଡ ଏବଂ କର୍ଣ୍ଣଫ୍ଲୋର୍ ପାଉଡ଼ର 5 ଚାମଚ ଦେବେ, ବେଶୀ ଦେବେନି, ଏବଂ ତାକୁ ଏଇଭଳିଆ ମିଶାଇ ଦେବେ। ଆଉ ଛାଣିବା ପାଇଁ ତେଲ ବେଶୀ ନେବେନି, ତେଲ ୱେଷ୍ଟ କରିବା ଠିକ୍ ହେବନି। ହାଲକା ତେଲ ନେବେ ଏବଂ ସେଥିରେ ଧୀରେ ଧୀରେ କରିକି ଏମିତି ଛାଣିବେ। ଲାଷ୍ଟରେ କ'ଣ ହେବ ନା, ସେଇ ତେଲରେ ହିଁ ଆମେ ତାକୁ ରୋଷେଇ କରିବା ଆଉ ଟେଷ୍ଟ ବି ବଢ଼ିଆ ଆସିବ। ତ ଏବେ ଦେଖନ୍ତୁ କେମିତି ଛଣା ହେଉଛି। ବାସ୍, ଟିକେ ଏମିତି ଲାଲ ହେଇ ଆସିଲେ ତାକୁ କାଢ଼ି ନେବେ ଗୋଟେ ପ୍ଲେଟ୍କୁ। ତ ଏହି ପ୍ରୋସେସ୍ରେ ସବୁ ହିଞ୍ଚଡ଼କୁ ଆପଣ ଛାଣି ନେବେ। ହିଞ୍ଚଡ଼ ଆଉ ଆଳୁ ଯେଉଁ ମିଶିକି ଥିଲା, ତାକୁ ଏମିତି ଛାଣି ନେବେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବାସ୍ନା ବି ବଢ଼ିଆ, ଟେଷ୍ଟ ବି ବଢ଼ିଆ, କାରଣ ମୁଁ ଛାଣୁ ଛାଣୁ 2-4 ପିସ୍ ଖାଇ ଦେଇଥିଲି। ତ ଏବେ ଆମେ ସେଇ ତେଲରେ ଚିନି ଟିକେ ପକାଇଦେବା କଲର୍ ପାଇଁ, ଆଉ ଅଳିଚ 2ଟାକୁ ବି ପକାଇବା ତା ସହିତ, ଟିକେ ସ୍ମେଲ୍ ଆସିବ ଭଲ। ଆଉ ଚିନି ନାଲି ହେଇକି ଫୁଟିଲା ପରେ ଆମେ ପିଆଜ ଦେବା। ତ ଏବେ ଦେଖନ୍ତୁ ନାଲି ହେଇଗଲା, ଏବେ ଆମେ ପିଆଜ ପକାଇଲେ। ପିଆଜ ନ ମଉଳିଲା ଯାଏଁ ଆପଣ ଏମିତି ଟିକେ ଟିକେ ତାକୁ ବୁଲେଇ ବୁଲେଇ କରୁଥିବେ, କାହିଁକିନା ଗୋଟେ ସାଇଡ଼୍ ମଉଳିଯିବ, ଗୋଟେ ସାଇଡ଼୍ କଞ୍ଚା ଥିବ, ତେଣୁ ତାକୁ ମାନେ ସବୁବେଳେ ଚଟୁ ବୁଲଉଥିବେ। ତ ଏବେ ଆମର ହେଇ ଆସିଲାନି। ତ ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇଦେଲେ। ଆଉ ଅଦା ରସୁଣ ପେଷ୍ଟ ପକାଇଲା ପରେ ଭଲ ଭାବରେ ତାକୁ ମିଶାଇବା, ଯେମିତି ତା'ର ଯେଉଁ ସ୍ମେଲ୍ଟା ଯେମିତି ଉଡ଼ିଯାଏ, ମାନେ ଝାଞ୍ଜୁଆ ସ୍ମେଲ୍ଟା ଥାଏ ନା ଅଦା ରସୁଣର, ସେଇଟା ଟିକେ ହେଇଗଲା ପରେ ତ ଏବେ ଆମେ ପକାଇବା ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ତାପରେ ଟିକେ ମିଶାଇଦେବା ଆଉ ହାଲକା ଟିକେ ତା ଦେହରେ ପାଣି ଏଡ଼୍ କରିଦେବା, ଦେଲେ ମସଲାଟା ଭଲ ଭାବରେ ମିଶିଯିବ। ତ ଏବେ ଆମେ ମସଲାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ମସଲା ହେଇଗଲା। ତ ଏଥିରେ ଆମେ ଏବେ ଦେବା ଧଣିଆ ପାଉଡ଼ର 1 ଚାମଚ, ଆଉ ଗୋଲମରିଚ ଗୁଣ୍ଡ 1 ଚାମଚ, ତାକୁ ଟିକେ ମିଶାଇ ଦେବା। ଆଉ ଗରମ ମସଲା 1 ଚାମଚ, ଯେଉଁଟାକି ମୁଁ ନିଜେ ବନେଇଥିଲି ଘରେ, ଆପଣମାନେ ଆଗ ଭିଡ଼ିଓରେ ଦେଖିଥିବେ। ତ ଏମିତି ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇ ସାରିଲା ପରେ ତାପରେ ଆମେ ଏଡ଼୍ କରିଦେବା ସେଇ ଯେଉଁ ଛଣା ହେଇଥିବା ଇଞ୍ଚଡ଼ ଆଉ ଆଳୁ। ତ ଆଉ ଗୋଟେ କଥା ମନେ ରଖିବେ, ମୁଁ ପ୍ରତ୍ୟେକ ଭିଡ଼ିଓରେ କହିଛି ଯେ କଞ୍ଚା ପାଣି କେବେ ଦେବେନି, ତ ସବୁବେଳେ ଉଷୁମ ପାଣି ତା ଦେହରେ ଏଡ଼୍ କରିବେ। ତ ମୁଁ ବର୍ତ୍ତମାନ ଗୋଟେ ସସ୍ପେନ୍ସରେ ବସେଇ ଦେଇଛି ଉଷୁମ ପାଣି। ତ ସେ ପାଣି ଉଷୁମ ହେଲା ପରେ ମୁଁ ୟା ଦେହରେ ଏଡ଼୍ କରିଦେଲି। ତ ଦେଖନ୍ତୁ କେତେ ସୁନ୍ଦର ଆସିଗଲା ତାର କଲର୍, ଆଉ ପୁରା ଗ୍ରେଭି ରହିବ। ଇଞ୍ଚଡ଼ କଷାଟା ଖାଇବା ପାଇଁ ମସ୍ତ ଲାଗେ, ମାନେ ଗାଁରେ କହନ୍ତି ଏଟା ହେଉଛି ମଟନ୍, ଭେଜିଟେବୁଲ୍ ମଟନ୍। ତ ମାନେ ଦେଖନ୍ତୁ ତା ଲୁକ୍ ବି ମଟନ୍ ଭଳିଆ, ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, କାରଣ ହେଇଗଲାନି। ତ ୟା ଦେହରେ ଟିକେ ଧନିଆ ପତ୍ର ଦେଇଦେବା, ଦେଲେ ବଢ଼ିଆ ଲାଗିବ। ତ ଟେଷ୍ଟ କରି କହିବି କେମିତି ଲାଗୁଛି। ଲୁକ୍ ବି ମସ୍ତ, ସ୍ମେଲ୍ ବି ମସ୍ତ। ଏବେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ସୁପର। ତ ରେସିପି ତ ଆପଣ ଦେଖିଲେ, ତ ସେଇଭଳିଆ ଆପଣ ବନେଇବେ ଆଉ ଖାଇବେ, ଆଉ ଖାଇକି ମୋତେ କମେଣ୍ଟରେ କହିବେ ଯେ କେମିତି ଲାଗିଲା। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସେୟାର କରିବେ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।